भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपते, गोपीश गोपिका कंत राधा कंत नमोस्तुते। तप्त कंचन गौरांगी राधे वृंदावनेश्वरी, वृषभानुसुते देवी प्रणमामि हरि प्रिय। हरि ओम नमः शिवाय, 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 हरि ओम नमः ପ୍ରେମୀ ବଳିଆଙ୍କର ଚରଣାରବିନ୍ଦରେ, ଅଗଣିତ ଶ୍ରୋତାବନ୍ଧୁମାନଙ୍କର ସେଇ ପୁତ୍ର ଗୋପାଳ ଦାସ ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି। ଏବଂ ଭାବରେ ଭାଗବତ କାର୍ଯ୍ୟକ୍ରମ, କେତେ ଭାବ, କେତେ ପ୍ରେମ, ଭାଗବତ ଭିତରେ କେବଳ ଭାବ ରହିଛି। ଭାରୁ ଭାଗବତ, ଭାବ ହେଉଛି ଭାଗବତ। ସେଇଥିପାଇଁ ତ ଓଡ଼ିଶା ମାଟିର ବରପୁତ୍ର ମାନେ, ଓଡ଼ିଶା ମାଟିର ଭକ୍ତ ମାନେ ଗାଇ ଦେଇଛନ୍ତି କ'ଣ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ସିଏ ତ ହୃଦୟ ଚନ୍ଦନ ରେ, ଗୁଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକ୍ତମାନଙ୍କର ଜୀବନ ଧନ, ସିଏ ତୁମେ ତାକୁ ଖୋଜିବାକୁ ପଡ଼ିବ। ତୁମେ ତାକୁ ଖୋଜିଥିଲେ ସିଏ ତୁମକୁ ଖୋଜିବ, ତାଙ୍କୁ ଖୋଜିବାକୁ ଚେଷ୍ଟା କର, ଖୋଜ ତାଙ୍କୁ ଧରି। ଆମ ଏଇ ଓଡ଼ିଶାର ମାଟିର, ଓଡ଼ିଶା ମାଟିର ଯାଜପୁର, କେନ୍ଦ୍ରାପଡ଼ା, କଟକ, ଏ ତିନିଟା ଜିଲ୍ଲାକୁ ମାନେ ମାନେ ତାଙ୍କର ସବୁ ମାନେ ପରିସୀମାର ଶେଷରେ, ଜଗତସିଂହପୁର ଶେଷ, ନା ନା କେନ୍ଦ୍ରାପଡ଼ା ଶେଷ, ଯାଜପୁର ଶେଷ, କଟକ ଶେଷ, ସେଇ ମଜାମଝିରେ ଅରକ୍ଷିତଙ୍କର ଗୋଟେ ଗୁମ୍ଫା ଅଛି, ଯିଏ ଜନ୍ମ ହେଇଥିଲେ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ରାଜାଙ୍କର ପୁତ୍ର, ସେ ରାଜବାଟି ଦେଖିକି ଆଇଛୁ। ଗୋଟେ ବଡ଼ ସିଂହଟା ଅଛି, ସେ ସିଂହ ପାଖାପାଖି ହବ 10 ଫୁଟ କି 20 ଫୁଟ, 10 ଫୁଟ ଉପରେ ହବ, ବଡ଼ ବିରାଟ ବଡ଼ ସିଂହ। ମାନେ ଦେଖନ୍ତୁ, ଯେଉଁ ଗୋଟେ ରାଜାଙ୍କ ରାଜବାଟି ଅଛି, ସେ ରାଜବାଟିରେ ଦେଖେଇଲେ ତେବେ ମୋତେ ବହୁତ ଭଲ ଲାଗେ। ରାଜବାଟି, ସେ ପୁରୁଣା କାଳ ଐତିହାସିକ ଜିନିଷ ଦେଖିବା ବହୁତ ଭଲ ଲାଗେ। ପରିକଳ୍ପନା ଚିନ୍ତନ କରେ ଯେ ବାସ୍ତବରେ ଏସବୁ ଜିନିଷ ଗୁଡ଼ିକ କେତେ ପରିଶ୍ରମ ହେଇଥିବ।
କେଉଁଠି ରାଜା ସ୍ନାନ କରନ୍ତି, କେଉଁଠି ରାଜାଙ୍କର ଶୟନ କକ୍ଷ, ଏତେ ସୁନ୍ଦର ମାନେ ପରିବେଶ ସୁନ୍ଦର ନାହିଁ ମୋର, ମୁଁ ଦେଖିଛି ଏଇଟା ଭାଙ୍ଗି ଭୁଙ୍ଗା ଗଲାଣି, କିନ୍ତୁ ପରିକଳ୍ପନା ଜିନିଷ ଏମିତି ହେଇଛି ମାନେ ସେ ପରିକ୍ରମା କେତେ ଯେତେବେଳେ ହେଇଥିବ କେତେ ସୁନ୍ଦର ଭାବରେ ହେଇଥିବ, ସେ ସୁନ୍ଦର ପରିବେଶ, ସେ ସୁନ୍ଦର ରାଜ ପରିବାର ଭିତରକୁ ପରିତ୍ୟାଗ କରିକି ସେଦିନ ରାଜା ଅରକ୍ଷିତ ଗୃହ ତ୍ୟାଗ କରିକି ଆସିଥିଲେ ପାହାଡ଼ ଉପରେ ଖଣ୍ଡଗିରିରେ କିଛି ଦିନ ରହିଥିଲେ, ତାପରେ ପୁଣି କିଛି ଦିନ ମାନେ ଚାଲି ଚାଲି ପୁଣି ଯାଇକି ସେଠି ସେଇ ଅରକ୍ଷିତଙ୍କ ଗୁମ୍ଫାର ଓଳା ଶୁଣି ଗୁମ୍ଫା, ତା ନାଁ ହେଉଛି ଓଳା ଶୁଣି, ମା ଓଳା ଶୁଣି ପାଦଦେଶର ଦିନ ଉପରେ ତାଙ୍କର ଗୁମ୍ଫା ରହିଛି, ଆଉ ସେଇଠି ମଧ୍ୟ ବିଶ୍ୱପ୍ରେମୀ ବଳିଆଙ୍କର ସାଧନା ପୀଠ, ଏଠି ସେଇଠି ବିଶ୍ୱପ୍ରେମୀ ବଳିଆ ଦୁଇଟି ଶବ୍ଦ ପାଇଥିଲେ ବିଶ୍ୱ ପାଇଁ, ଯାହା ସେ ଶବ୍ଦ ପାଇଥିଲେ ସେ ଜାଗା ମଧ୍ୟ ଅଛି ପାହାଡ଼ ଉପରେ, ସେଠି ଓଳା ଶୁଣି ଅଛନ୍ତି, ସେ ସେଇଠି ସେଇ କଥା ଲେଖିଛନ୍ତି, ତୋ ମନ ଯଦି ମୋଠାରେ ଥିବ, ତୋ ମନ ଯଦି ମୋଠାରେ ଥିବ, ମୋ ମନ ତୋଠାରେ ଥିବ ରେ ମନ, ତୋ ମନ ମୋଠାରେ ଥିବ, ସେ ତ ଭକତ ରାଧେ ରାଧେ ପନ୍ଥାରେ ପରିକୀତଙ୍କର, ଯେମିତି ଆମେ ପରିକୀତଙ୍କର ପ୍ରସଙ୍ଗ ଶୁଣୁଛେ, ଇଏ ଅରକ୍ଷିତ ଦାସ ଜଣେ ମହାପୁରୁଷ ପାହାଡ଼ ଉପରେ ରହିଛନ୍ତି, ଖାଇବା ପାଇଁ କିଛି ନଥିଲା, ତୋରାଣି ଏବେ ବି କାଞ୍ଜି ଭୋଗ ତୋରାଣି ଭୋଗ ହୁଏ, ପୋଡ଼ ପିଠାଟା ଅଧିକ ଦିନ ରହେ, ସେ ଲେଖିଛନ୍ତି କ'ଣ ସେଇ କଥା ଯୋଗତା ପଢ଼ିଲି, ତୋ ମନ ଯଦି ମୋଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହସ କାନନେ, ନିତ୍ୟ ବୃନ୍ଦାବନ ରାହସ କାନନେ, ଦିନେ ଭେଟା ଭେଟି ହେବରେ କରିବାର ଅଛି ନା, ଖାଲି ହସିଦେଲେ କ'ଣ ବିଚାର କରିବ, ହଁ କି କଥା, ଏଇ କଥାକୁ ବିଚାର କରିବନି, ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ, ଦିନେ ଭେଟା ଭେଟି ହବା। ଆପଣମାନେ ଥରେ ଥରେ ଚିନ୍ତା କରିଥିବେ ଘରେ ବସିଥିବେ, ହେଇ ଏଇଟା ତୋ କଥା ଭାବୁଥିଲ, ତୁ ଆସି ଘରେ ପହଞ୍ଚିଗଲୁ, ହଠାତ୍ ଫୋନ୍ କଲେ ଆସିବ, ଆରେ ମୁଁ ଏବେ ତମ କଥା ଭାବୁଥିଲି, ତମେ ସାଙ୍ଗେ କଲ୍ କଲ, କାହିଁକି ନା ଆମ ମାନସିକ ସ୍ତରରେ ରହିଛି, ଆମେ ସେତିକି ଊର୍ଦ୍ଧ୍ୱକୁ ଯାଇପାରିନୁ, ଆମେ ସେତିକି ଊର୍ଦ୍ଧ୍ୱକୁ ଗଲେ ମଧ୍ୟ ଆମେ ସବୁ କଥା ବୁଝିପାରିବା, ସେଇଥିପାଇଁ ଭକ୍ତ କ'ଣ କହେ, ସିଏ ତୋ ସାଗର ତୁ ତାର ଲହରି, ସିଏ ତୋ ସାଗର ତୁ ତାର ଲହରି, ନଦୀ ଝର ତୁ ତାର ଭଉଁରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ତୁ କାନ୍ଦିଲେ କାନ୍ଦେ ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ ତୁ ହସିଲେ ହସେ, ସିଏ ତୋ ଆପଣା ଜନରେ ଗୁଣାଙ୍କର ନାହିଁ ମନ, ଆଜି ଉଦ୍ଧବ ଆଜି ସେ ଗୋପପୁରରେ ଥାଇକି ଚିନ୍ତନ କରୁଛନ୍ତି, ମୋ ପ୍ରଭୁ କୃଷ୍ଣ କାନ୍ଦୁଥିଲେ, ତାଙ୍କ ଆଖିରେ ଲୁହ ଗଡ଼ୁଥିଲା, କହିଲେ ମୁଁ ଗୋପୀ ଗୋପାଳଙ୍କର କଥା ଚିନ୍ତନ କରୁଛି, ମୁଁ ମା ଯଶୋଦାର ନନ୍ଦଙ୍କର କଥା ମୁଁ ଚିନ୍ତନ କରୁଛି, ଆଜି ମୁଁ ଚିନ୍ତନ କରୁଛି, ମୁଁ ଭାବୁଛି ବାସ୍ତବରେ ସିଏ ଭକ୍ତ ଭାବରେ ବନ୍ଧା, ସେ ତ ଭକ୍ତ ଜୀବନ ଧନ, ସେ ପ୍ରେମ ସେ ଆଲୋଡ଼ନ ମୁଁ ଦେଖି ଉଦ୍ଧବ କହୁଛନ୍ତି, ନା ନା ନା, ମୁଁ ଯେଉଁ ଭାବୁଥିଲି ଜ୍ଞାନ ଶ୍ରେଷ୍ଠ, ମୁଁ ଜ୍ଞାନକୁ ନିଜ ଗର୍ବ କରୁଥିଲି, ଇଏ ନା ଉଦ୍ଧବ ସେ ଗୋ
ଗୋପୀ ଗୋପାଳୁଣୀ ମାନଙ୍କର କଥା, ସେ ନନ୍ଦ ଯଶୋଦାଙ୍କର ଭାବ ପ୍ରେମ ପୂର୍ଣ୍ଣ କଥାକୁ ଶୁଣି ଦେଇକି ଆଜି ଉଦ୍ଧବ ସେଠି ଅଟକି ଯାଇଛନ୍ତି, ଭୁଲି ଯାଇଛନ୍ତି ମଥୁରାକୁ, ଭୁଲି ଯାଉଛନ୍ତି, କହୁଛନ୍ତି ମୋର ଦରକାର ନାହିଁ ସେ ମଥୁରାକୁ ଯିବା, କୃଷ୍ଣଙ୍କ ପାଖରେ ରହିବା, ମୁଁ ଗୋପୀମାନଙ୍କ ପାଖରେ ଭକ୍ତମାନଙ୍କ ପାଖରେ ରହିବି, ଏ ଭକ୍ତମାନଙ୍କ ପାଖରେ ରହିକି ତାଙ୍କ ଭାବରେ ମଜିବି। ଭାବ ଗୋଟେ ସ୍ୱତନ୍ତ୍ର ଜିନିଷ, ଯେଉଁ ଭାବରେ ମଜିଯିବେ ନା ସେଠି ଆଉ ଆପଣ ଭଗବାନଙ୍କୁ ଖୋଜିବେନି, କାହାକୁ ଖୋଜିବେନି, ଆପଣ ସେଇ ସେଇଠିରେ କି ଭକ୍ତମାନଙ୍କ ସହିତ ଭଗବାନଙ୍କୁ ଜପିବେ, ଭଗବାନଙ୍କୁ ସ୍ମରଣ କରିବେ, ଭଗବାନ ଲୀଳା ଗୁଣଗାନ କରିବେ। ସେଠି ମୁକ୍ତି ଚାଇ ନାରୀ ଆମେ ଆଇବ ଯାଇବ ଚରଣ ସେବିବ, ଆମେ ପ୍ରଭୁ ଆପଣଙ୍କର ଚରଣ ସେବା କରିବୁ, ପ୍ରଭୁ ଆପଣଙ୍କର ମନନ କରିବୁ, ଆପଣଙ୍କର ଗୀଣ ଗୀତ ଗୁଣଗାନ କରିବୁ। ସେ ତ ଭକତ ଭାବରେ ଅନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ଅନ୍ଧାରେ। ଉଦ୍ଧବ ଚିନ୍ତା ନ କରୁଛନ୍ତି, ମନ ଭିତରେ ବ୍ୟାକୁଳତା ସୃଷ୍ଟି ହଉ, ମନ ଭିତରେ ଆଲୋଡ଼ନ ସୃଷ୍ଟି ହଉ, ଉଦ୍ଧବ ଚିନ୍ତନ କରୁଛନ୍ତି ଏ ଗୋପୀ ଗୋପାଳ ମାନଙ୍କ ଭିତରେ ରହିକି ଯେଉଁ ଆନନ୍ଦ ପାଉଛି, ସେଇ ସେଇ ଗୋପୀ ଗୋପାଳ ମାନଙ୍କ ଭିତରେ ରହିକି ଇଏ ଉଦ୍ଧବ ଆଜି ସବୁକିଛି ବୁଲି କେବଳ ନା ଜ୍ଞାନର କଥା, ଯେମିତି ମହାପ୍ରଭୁ ଚୈତନ୍ୟ ଆସିଥିଲେ ଜ୍ଞାନର କଥାକୁ ଭୁଲି ଯାଇ କ'ଣ କରୁଥିଲେ। ପାଣ୍ଡିତ୍ୟ ଦେଖିଛନ୍ତି ଆପଣ କୌଣସି ବହିରେ ସେ ପାଣ୍ଡିତ୍ୟର କଥା ଲେଖିଯାଇଛନ୍ତି, ସେ କେବଳ କହିଛନ୍ତି ଗୋଟିଏ କଥା, କହିଛନ୍ତି ଗାଇଛନ୍ତି ଗୋଟିଏ ଗାଥା ଗାଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ନାସ୍ତେଇବ ଗତିରନ୍ୟଥା, ଏ ହରିଙ୍କର ନାମ ହଉଛି କେବଳ କଳିଯୁଗରେ। ଆପଣମାନେ ବିଲରେ ବାଡ଼ିରେ ହାଟରେ ବାଟରେ ନାଟରେ ବେଡ୍ରୁମ୍ରେ ଯୋଉଠି ଥାନ୍ତୁ ତାଙ୍କର ନାମକୁ ତାଙ୍କର ଗୁଣଗାନ କରନ୍ତୁ, ତାଙ୍କର ନାମ କରନ୍ତୁ। ଉଦ୍ଧବ ଆଜି ସେ ଗୋପୀ ଗୋପାଳ ମାନଙ୍କ ଭିତରେ ରହିକି ସିଏ ସେ କୃଷ୍ଣଙ୍କର ନାମ ନଉଛି, ରାଧାଙ୍କର ନାମ ନଉଛି, କହିଲେ ନା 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 ମୋର ବୁଝିବା ଭୁଲ ଥିଲା। ଆପଣମାନଙ୍କୁ ଗୋଟିଏ କଥା ବାରମ୍ବାର ସେବାକୁ କହିଛି, ଭାଗବତରେ ଯେଉଁ କଥା କହୁଛନ୍ତି କେନ୍ଦୁଝର ଜିଲ୍ଲାର ଶୈଳଙ୍ଗ ପାହାଡ଼ର ସିଦ୍ଧ ସାଧକ
ବିଶ୍ୱଗୁରୁ ବାୟାବା କହୁଛନ୍ତି କ'ଣ, ଯେଉଁ କଥାଟାକୁ ଆମ ସମସ୍ତଙ୍କୁ ଜାଣିବା ଦରକାର, ସମସ୍ତଙ୍କୁ ବୁଝିବା ଦରକାର ଏବଂ ସମସ୍ତଙ୍କୁ ବିଚାର କରିବାର ଦରକାର। ଭାବରେ ତୁ ତାକୁ ପାଇବୁ ଜ୍ଞାନେ ହୋଇବୁ ବଣା, ଭାବଟି ସମୁଦ୍ର ଅଟଇ ଜ୍ଞାନ ନଦୀଟି ଜଣା। କ'ଣ କହୁଛନ୍ତି, ଭକ୍ତିରେ ଭକ୍ତିରେ ତୁ ତାକୁ ପାଇବୁ ଜ୍ଞାନେ ହୋଇବୁ ଅଣା। ଏଠି ଉଦ୍ଧବଙ୍କ ପ୍ରସଙ୍ଗ ଆସିଛି, ଭକ୍ତିରେ ପାଇଛନ୍ତି ଗୋପୀ ଗୋପାଳୁଣୀ ମାନେ। ଉଦ୍ଧବ କ'ଣ ଯେମିତି ବଣା ହେଇଗଲା ଜ୍ଞାନ ଭିତରେ, ସେ ବଣା ହେଇଗଲା ତାଙ୍କ ଭିତରେ ଯେଉଁ ମାନେ ଜ୍ଞାନର ଯେଉଁ ଅହମିକା ଥିଲା, ଜ୍ଞାନ ଦ୍ୱାରା ସବୁ କରିହେବ, ଆଜି ସେ ଅହମିକା ଦୂର ହେଇଯାଇଛି ଏବଂ ତାଙ୍କ ଭିତରେ ସୃଷ୍ଟି ହେଇଛି କ'ଣ, ଭକ୍ତି ଭାବର ସମୁଦ୍ର। ଆଜିର ସମାଜ ଭିତରେ ଆମକୁ ଯେତେବେଳେ ଗରମ ହେଉଛି, ଆମକୁ ଯେତେବେଳେ ଗରମ ହେଉଛି ଆମେ ଏସିଟା ଲଗେଇ ଦେଉଛେ ଟିକେ ଥଣ୍ଡା ଲାଗିବା ପାଇଁ, ନା ସୁଖଦେବଙ୍କ ପାଖରେ ଏସି ଥିଲା, ନା ସେଦିନ ଗୋପୀ ଗୋପାଳୁଣୀ ମାଆଙ୍କ ପାଖରେ ଏସି ଥିଲା, ନା ସେମାନଙ୍କ ପାଖରେ କିଛି ବି ଥିଲା। ସେମାନେ ବୃକ୍ଷକୁ ବଞ୍ଚେଇଥିଲେ, ଝରଣାକୁ ବଞ୍ଚେଇଥିଲେ, ପଶୁପକ୍ଷୀମାନଙ୍କୁ ସ୍ନେହ ଆଦର କରୁଥିଲେ, ତେଣୁକରି ସବୁ ପରିସ୍ଥିତିରେ ସେମାନଙ୍କୁ ମଧ୍ୟ ସେଇ ମଳୟର ପବନ ତାଙ୍କୁ ବାଜୁଥିଲା, ତାଙ୍କୁ ଆନନ୍ଦ ଲାଗୁଥିଲା। ଆମେ ଛୋଟବେଳୁ ଗୋଟେ ଶୁଣିଛି, ସମସ୍ତେ କୁହନ୍ତି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଗୋବିନ୍ଦ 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 ପରୁ ଗଡ଼ୁଛି ମକରନ୍ଦ, କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା। ଗୋବିନ୍ଦ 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 ପରୁ ଗଡ଼ୁଛି ମକରନ୍ଦ, ପତଙ୍ଗ ଖଗ ଯୁଗ ସାଧୁ ଦର୍ଶନେ ମୁଖ୍ୟ ଯୁଗ। ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ଇଏ ସାଧୁମାନଙ୍କୁ ଆଜି ଉଦ୍ଧବ, ଏ ଯୋଉ ଗୋପୀ ଗୋପାଳୁଣୀ ମାନେ ହେଉଛନ୍ତି ଜଣେ ଜଣେ ସାଧୁ, ନୁହନ୍ତି ପୂର୍ବ ଜନ୍ମରେ ରାମଙ୍କର ଯେତେବେଳେ ଜଙ୍ଗଲରେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସୀତା ଯାଉଥିଲେ, ଇଏ ସମୟରେ ଋଷିମାନେ କ'ଣ ଚିନ୍ତା କରିଥିଲେ ସେଦିନ, ଟିକେ ଯଦି ଆମର ବି ଇଏ ପତ୍ନୀ ହେଇଥାନ୍ତୁ, ନା ଆମର ସ୍ୱାମୀ ହେଇଥାନ୍ତୁ, ଆମେ ଯଦି ପତ୍ନୀ ହେଇଥାନ୍ତୁ ଆମେ ତାଙ୍କ ସାଙ୍ଗରେ ବୁଲିଥାନ୍ତୁ। ସେଥିରେ ଭଗବାନ କ'ଣ କହିଥିଲେ, ଅପେକ୍ଷା କର, ଆପଣମାନେ ପୁଣି ସେ ଗୋପପୁରକୁ ଆସି ମୁଁ ତୁମମାନଙ୍କ ସହିତ ଲୀଳା କରିବି, ତୁମ ମାନଙ୍କ ସହଯୋଗରେ। ଏଠି ଭଲ କାମ କରିବା ପାଇଁ ଯେଉଁମାନେ ସହଯୋଗ କରନ୍ତି ସେଇମାନେ ହେଉଛନ୍ତି ବାସ୍ତବରେ ଜଣେ ଜଣେ ସାଧୁ, ଆଉ ସେଇ ସାଧୁ ତାର ମନୋଭାବକୁ ନେଇକି ଆମେ ଆମ ଜୀବନକୁ ଗଢ଼ିବା। ଆଜି ଉଦ୍ଧବ ଜାଣିଲେ ବୁଝିଲେ, ହେଲେ ନା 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 ଏଇମାନେ ହେଉଛନ୍ତି ମୋର ସାଧୁ, ସାଧୁ ଦର୍ଶନେ ମୁଖ୍ୟ ଯୋଗ, ଏଇମାନଙ୍କ ଦ୍ୱାରା ହିଁ ମୁଁ ମୁଖ୍ୟ ପାଇବି। କାଷ୍ଠକୁ ଚନ୍ଦନ କରନ୍ତି ସାଧୁ ଯେ ମଳୟ ପବନ, ଇଏ ଏଇମାନଙ୍କର ମାନେ କଥାବାର୍ତ୍ତା ହେଉଛି ମଳୟ ପବନ, ଏମାନଙ୍କର ମଳୟ ପବନ ମୋ ଶରୀରରେ ବାଜିବା ଦ୍ୱାରା ହିଁ ଆଜି ମୁଁ ଚନ୍ଦନ ଭଳି ବାସି ଉଠୁଛି। ମୁଁ କେବଳ କାଠ ଥିଲି, କାଠ କେବଳ ପୋଡ଼ା ହେବ, କିନ୍ତୁ ସେ
କାଠ ଯେଳେ ମଳୟ ପବନ ଆଜି ଏକାଳେ ସେ ଚନ୍ଦନ ବି ହେଇଯାଏ। ଆଜି ଏଠି ଶୁକଦେବ କହୁଛନ୍ତି, ହେଲେ ରାଜା ପରୀକ୍ଷିତ ଦେଖ ସଙ୍ଗ କେମିତି, ଯେସା ସଂ ଏସା ରଙ୍ଗ, ଯେଉଁଭଳିଆ ସଙ୍ଗ ରହିବ ସେଭଳିଆ ରଙ୍ଗ ଆମ ଭିତରେ ତିଆରି ହେବ। ଆମେ ସେଥିପାଇଁ ଉତ୍ତମ ସଙ୍ଗ କରିବା ଦରକାର। ଯଦି ବା ଆପଣ କୁସଙ୍ଗ କରୁଛନ୍ତି, ଆପଣ ସେ କୁସଙ୍ଗକୁ ଚେଷ୍ଟା କରି ପରିବର୍ତ୍ତନ ଯଦି କରିପାରୁଛନ୍ତି, ତାହେଲେ ସେ ସଙ୍ଗ ଭିତରେ ପରିବର୍ତ୍ତନ କରିପାରୁଛି। ଯଦି ଆପଣ ପରିବର୍ତ୍ତନ ନ କରିପାରିବେ, ତେବେ ସେଠି ଆପଣ ମିଶିବେନି। ଶୁକଦେବ କହୁଛନ୍ତି, କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷାବର ଗୋବିନ୍ଦ ପଦୁ ବଳୁଛି ମକରନ୍ଦ ଉଭବେ ଦେଖି ଗୋପ ଗୋପୀ ବଦନ ଚାହାନ୍ତି ନିରୂପୀ ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଦଇବେ କୃଷ୍ଣ ଅନୁଚର ଏଜେ ଗଞ୍ଜଇ ସୁର ନର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଆଜାନୁ ଲମ୍ବେ ବିନିଭୁଜ କମଳ ପ୍ରାୟ ଚଷୁ ତେଜ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ପ୍ରେମକି ଭାବ ଗଡ଼ୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ ସେ ବ୍ରଜ ନାରୀ ରାଧେ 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 ମନ ମୋର ନିରନ୍ତରେ। ଆପଣମାନେ ଆପଣଙ୍କର ମନ ନିରନ୍ତର ରହିବ। ଆପଣ ବିଲରେ ଯେଉଁଠି ଥାଆନ୍ତୁ, ଟିଭି ଆଗରେ ବସିଛନ୍ତି, ଆପଣ ଯେଉଁଠି ବସିଛନ୍ତି, ଆପଣ ଏ ସେବକର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇଠି ମଧ୍ୟ କୁହନ୍ତୁ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। ଉଦ୍ଧବ ଆଜି ଗୋପୀ ଗୋପାଳନୀ ମାନଙ୍କ ସାଙ୍ଗରେ ବସିଛନ୍ତି, କହୁଛନ୍ତି ନା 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 ଇଏ ହା କୃଷ୍ଣ ବୋଲି କହିକି ମୋର ଏଇଠି ଜୀବ ଯାଉ ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ ମୋତେ ଉଦ୍ଧାର ବାସୁଦେବ ମୋତେ ଉଦ୍ଧାର ପଦ୍ମନାଭ ମୋତେ ଉଦ୍ଧାର ବାସୁଦେବ ମୋତେ ଉଦ୍ଧାର ପଦ୍ମନାଭ। ଆମ ପରିବାର ଭିତରେ ଆମେ ସମସ୍ତେ ଉଦ୍ଧାର ପାଇବା ପାଇଁ ହେଲେ, ଆମ ଜୀବନକୁ ଉଦ୍ଧାର କରିବା ପାଇଁ ହେଲେ ଆମେ ତାଙ୍କରି ନାମ ଅମୃତ ଗାନ କରିବା। ହାତେ କରିବା କାମ ମୁଖେ କରିବା ନାମ, ଜୀବନରେ ସବୁବେଳେ ଆମର ହାତରେ କାମ ଚାଲୁ ମୁଖରେ ନାମ ଚାଲୁ ଏବଂ ଆମର ସେଇ ନାମ ରହିବ ଜୟ ଜୟ ରାଧାରମନ ହରିବୁ ଜୟ ଜୟ ରାଧାରମନ ହରିବୁ ରାଧାରମଣ ହରିବୋ ଜୟ ଜୟ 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 ରାଧାରମଣ ହରିବୋ ହରିବୋ।
ভাবরে ভাবরে ভাগবতা।